ଟଣାଟରା କରୁଛନ୍ତି ଦୁର୍ବ୍ୟବହାର ନୁହଁ ତ କ'ଣ ପୋଲିସ କ'ଣ ସୁରକ୍ଷା ଲେଡ଼ିଜକୁ ସୁରକ୍ଷା ଦେବା ନା ଲେଡ଼ିଜ ଟଣାଟରା କରିବେ। ଧାରଣାରତ ମହିଳା ଚାଷୀଙ୍କୁ ଟଣାଉଟରା କଲେ କ୍ୟାପିଟାଲ ଥାନା ଆଇଆଇସି। ଆଇଆଇସି ଗିରିଜା ଶଙ୍କର ଚକ୍ରବର୍ତ୍ତୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ମହିଳାଙ୍କୁ ସମ୍ମାନ ଦେବା ବଦଳରେ ଆଇଆଇସି ଜଣେ ମହିଳା ଚାଷୀଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଭାବେ ଆଇଆଇସି ଗିରିଜା ଶଙ୍କର ଚକ୍ରବର୍ତ୍ତୀ ମହିଳାଙ୍କ ହାତକୁ ମୋଡ଼ିବାକୁ ପଛାଉନାହାନ୍ତି। କେବଳ ସେତିକି ନୁହେଁ, କେମିତି ଠେଲି ଠେଲି ମହିଳାଙ୍କୁ ନେଉଛନ୍ତି ତାହା ମଧ୍ୟ ଦେଖନ୍ତୁ। ଆଉ ଆଇଆଇସିଙ୍କର ଏପରି ବ୍ୟବହାରକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ ଏହି ଘଟଣାରେ ମହିଳା ଜଣକ ପ୍ରତିକ୍ରିୟା ପ୍ରକାଶ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଆମର ଜଣେ ଲୋକଙ୍କୁ ଜବରଦସ୍ତ ଉଠେଇକି ନେଇ ଭର୍ତ୍ତି କରିଦେଲେ, ତା ଭିତରେ ଗାଡ଼ି ଭିତରେ ଭ୍ୟାନ୍କୁ ଯେତେ ଅଟକାଇଲୁ, ମୋ ପୋଲିସଙ୍କ ସହିତ ମୁଁ କଥା ହେଉଛି, ଟିକେ ରୁହ ଶୁଣନ୍ତୁ ଆପଣ, ଆମେ କାହିଁକି ଆସିଥିବୁ ଆପଣଙ୍କୁ ଜଣାଉଛୁ, ଶୁଣନ୍ତୁ ଶୁଣନ୍ତୁ। ଟୋଟାଲ ଜଣେ ଗାଡ଼ି ଏମିତି ଚଲେଇକି ନେଇଗଲେ, ମୁଁ ବି ତାଙ୍କ ପଛେ ପଛେ ଟାଣି ହେଇକି ପଳେଇଲି। ସେ ମୋତେ ଭିଡ଼ିକି ନେଇକି ପଳେଇଲେ, କହିଲେ ତମେ ଛାଡ଼, ଆମେ ସମସ୍ତଙ୍କୁ ବାନ୍ଧିକି ନେଇକି ତା ଭିତରେ ଭର୍ତ୍ତି କରିଦେବୁ। ଏଠି ଗୋଟେ ଫାଷ୍ଟ ଚଲେଇବା ପାଇଁ ଆସିଛନ୍ତି, ଯିଏ ପାଉଛି ସିଏ ଆସିକି ଏଠି ପଳେଇ ଆସୁଛି। ହୁଏତ ଆଉ ଟିକେ ସମୟ ପରେ ତାଙ୍କ ଗାଡ଼ି ଚକ ତଳେ ମୋ ଜୀବନ ବି ପଳେଇଥାନ୍ତା, ଟିକେ ସମୟ ପରେ ମୁଁ ରହି ଭଗବାନଙ୍କ ଦୟାରୁ ମୁଁ ବଞ୍ଚି ଯାଇଛି। ମାନେ ସେମାନେ ଗୋଟେ ଲେଡ଼ିଜ ଟଣାଓଟରା କରୁଛନ୍ତି ଦୁର୍ବ୍ୟବହାର ନୁହଁ ତ କ'ଣ ପୋଲିସ କ'ଣ ସୁରକ୍ଷା ଲେଡ଼ିଜକୁ ସୁରକ୍ଷା ଦେବା ନା ଲେଡ଼ିଜ ଟଣାଓଟରା କରିବେ। ଆଇଆଇସି ଗିରିଜା ଶଙ୍କର ଚକ୍ରବର୍ତ୍ତୀଙ୍କ ଟ୍ରାକ୍ ରେକର୍ଡକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିବାରେ ଲାଗିଛି। ଏହା ପୂର୍ବରୁ ଶିକ୍ଷକଙ୍କୁ ଗୋଇଠା ମାରି ବିବାଦକୁ ଆସିଥିଲେ ଖୋଦ ଆଇଆଇସି, ଆଉ ଏବେ ମହିଳା ଚାଷୀଙ୍କ ସହ ଖରାପ ବ୍ୟବହାର କରିବାକୁ ପଛାଇ ନାହାନ୍ତି ଆଇଆଇସି। କାହିଁକି ଏମିତି ବାଟ ହୁଡ଼ୁଛନ୍ତି ଆଇଆଇସି ବାବୁ? ଗୋଟିଏ ପଟେ ସରକାର ମାଆଙ୍କୁ ସମ୍ମାନର କଥା କହୁଥିବା ବେଳେ, ଅନ୍ୟପଟେ ଆଇଆଇସି ଗିରିଜା ଶଙ୍କର ଚକ୍ରବର୍ତ୍ତୀଙ୍କ ଏପରି ବ୍ୟବହାର ଏବେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।